ତମେ କହିଲ H2O। ଠିକ ଅଛି ଆନ୍ସର। କରନ୍ତୁ, କରନ୍ତୁ। ପୃଥିବୀର ସବୁଠାରୁ କଠିନତମ ପ୍ରାକୃତିକ ବସ୍ତୁର ନାମ କଣ? ପୃଥିବୀର ସବୁଠାରୁ କଠିନତମ ବସ୍ତୁର ନାମ କଣ? କିଏ କହିବ? ବଏଜ କେହି ନାହିଁ? ତାହେଲେ ଗାର୍ଲସ କିଏ କହିବ? ତମେ କହିଲ ଡାଇମଣ୍ଡ। ଓଡ଼ିଆରେ କଣ? ଓଡ଼ିଆରେ ହୀରା। ହୀରା, ଭେରି ଗୁଡ୍। ହୀରା ହଉଛି ସବୁଠୁ କଠିନତମ। କେଉଁ ଦେଶକୁ ସୂର୍ଯ୍ୟୋଦୟର କେଉଁ ଦେଶକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ? ସୂର୍ଯ୍ୟ ଉଦୟ ଦେଶ କୁହାଯାଏ, କହିଲ। ଜାପାନ। ଦେଖ କଣ ଅଛି। ହଁ, ଜିକେ। ଏକମାତ୍ର ଗୋଟିଏ ସ୍ତନ୍ୟପାୟୀ ପ୍ରାଣୀର ନାମ କୁହ ଯିଏ ଆକାଶରେ ଉଡ଼ିପାରେ। ସ୍ତନ୍ୟପାୟୀ ପ୍ରାଣୀ ଏବଂ ଆକାଶରେ ଉଡ଼ି ପାରୁଛି, କିଏ କହିବ? ତମର କେହି ନାହିଁ? ତମେ ସେପଟେ ଲାଷ୍ଟ ବେଳେ କହିଲ ବାଦୁଡ଼ି। ଭେରି ଗୁଡ୍, ବାଦୁଡ଼ି। କେଉଁ ଭାରତୀୟ ବୈଜ୍ଞାନିକଙ୍କୁ ମିସାଇଲ ମ୍ୟାନ ଆଖ୍ୟା ଦିଆଯାଇଛି? ମିସାଇଲ ମ୍ୟାନ ଆଖ୍ୟା ସାର୍, ସେପଟେ ବି ଦିଆଯାଇଛି। ଅଛନ୍ତି, ସେପଟେ ବି ଅଛନ୍ତି। କିଏ କହିବ? ସବୁଆଡୁ ଟିକେ ଦେଖ। ଦେଖି। ସାର୍ ଡାକି ଦଉନାହାନ୍ତି ଯୋଉ ଅଛନ୍ତି। ତମେ କହିଲ। କହିଲେ କର, ତମେ କରିସାର। ଆଉ ଟିକେ ମଜା ଅବ୍ଦୁଲ ଲାଗେ। କାଲାମ, ଡକ୍ଟର ଏପିଜେ ଅବ୍ଦୁଲ କାଲାମ, ଭେରି ଗୁଡ୍। ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ ସର୍ବାଧିକ ପରିମାଣରେ ମହଜୁଦ ରହିଛି? ପୃଥିବୀର ବାୟୁମଣ୍ଡଳରେ କେଉଁ ଗ୍ୟାସ ସର୍ବାଧିକ ପରିମାଣରେ ମହଜୁଦ ରହିଛି? ପଛପଟୁ କଣ ତମେ କଥା ଦେଖାଛି, କିଛି ଆନ୍ସର ଦବନି ନା କଣ? ତମେ କହିଲ। ହଁ, ନାଇଟ୍ରୋଜେନ। ଓଡ଼ିଆ ଯବକ୍ଷାରଜାନ, ଭେରି ଗୁଡ୍। ଓଡ଼ିଶାରେ ଇଂରେଜ ଶାସନ ବିପକ୍ଷରେ ପାଇକ ବିଦ୍ରୋହ କେବେ ସଂଗଠିତ ହୋଇଥିଲା? ପାଇକ ବିଦ୍ରୋହ କିଏ କହିବ? ପାଇକ ବିଦ୍ରୋହ। ପାଇକ ରେବେଲିୟନ। କୁହ। କେବେ ହେଇଥିଲା? କେହି ନାହିଁ? କୁହ। 1817, ଭେରି ଗୁଡ୍। ଓଡ଼ିଶାର ନାମ ସରକାରୀ ଦସ୍ତାବିଜ ଅନୁସାରେ ଓଡ଼ିଶା ହେବା ପୂର୍ବରୁ ଏହାର ନାମ କଣ ଥିଲା? ପାଇକଟା 17। କଣ କୋଶ୍ଚିନ୍ କ୍ୟାନ୍ସଲ। ସାର୍, କଣ ଥିଲା କୋଶ୍ଚିନ୍ଟା? ତାହେଲେ ଓଡ଼ିଶାର ନାମ ସରକାରୀ ଦସ୍ତାବିଜ ଅନୁସାରେ ଓଡ଼ିଶା ହେବା ପୂର୍ବରୁ ଏହାର ନାମ କଣ ଥିଲା? ହଁ, ଓଡ଼ିଶା ପୂର୍ବରୁ ନାଁଟା କଣ? ସବୁ ଇଏ କରିଦେଲେ ପୁରା, ଗୁଜବ କରିଦେଲେ ଓଡ଼ିଶା ସମସ୍ତେ କହିଲେ। ଠିକ ଅଛି, ଠିକ ଅଛି। ତେଣୁ କିଛି ଆନ୍ସରଟା କାହାକୁ ଦିଆହବନି ଆଉ। ଓହୋ, ବର୍ତ୍ତମାନ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଆରମ୍ଭ କରିବା।